କଟକରେ ସେକ୍ସ ରାକେଟ୍ ସିଡିଏ ସେକ୍ଟର ଛଅ ମର୍କତନଗର ଥାନା ନିକଟରୁ ସେକ୍ସ ରାକେଟ୍ ଠାବ ହୋଇଛି। ଏକ ହୋଟେଲରେ ଚାଲିଥିଲା ଦେହ ବ୍ୟବସାୟ। ଖବର ପାଇ ରେଡ୍ କରିଥିଲା ପୋଲିସ। ଚଢ଼ାଉ ପରେ ପରେ ଯୁବତୀ ଓ ଗ୍ରାହକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଥିବା ସୂଚନା ମିଳିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଦାସ। ବିଶ୍ୱଜିତ, ମର୍କତନଗରରୁ ସେକ୍ସ ରାକେଟ୍ ଠାବ, ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ? ନିଶ୍ଚୟ ଯାହା ଏବେ ବଡ଼ ଖବର ଆସୁଛି କି ମର୍କତନଗର ଥାନାଠୁ ପାଖାପାଖି 100 ମିଟର 200 ମିଟର ଆଗରେ ଗୋଟେ ହୋଟେଲ ରହିଛି, ଓୟୋ ହୋଟେଲ। ସେଇଠାରୁ ହିଁ ଏକ ସେକ୍ସ ରାକେଟ୍ ଠାବ କରିଛି। ପୋଲିସ ସନ୍ଦେହଜନକ ଭାବରେ ଚଢ଼ାଉ କରିଥିଲା ଏବଂ ସେଠାରେ ଚଢ଼ାଉ ସମୟରେ 2 ଜଣ ଯୁବତୀ ଏବଂ 2 ଜଣ ଗ୍ରାହକଙ୍କୁ ଏବେ ଅଟକ ରଖିଛି। ଏବଂ ଓୟୋ ହୋଟେଲରେ କିଭଳି ସେକ୍ସ ରାକେଟ୍ ଚାଲୁଥିଲା ସେ ନେଇକି ପୋଲିସ ପାଖରେ ଖବର କିଛିଦିନ ହେଲା ପହଞ୍ଚିଥିଲା ଏବଂ ପୋଲିସ ତା ଉପରେ ନଜର ରଖିଥିଲା ଏବଂ ହଠାତ୍ ଆଜି ସନ୍ଧ୍ୟା ସମୟରେ ରେଡ୍ କରିଥିଲା। ଏବେ ରେଡ୍ ଚାଲିଛି, କିନ୍ତୁ ଗୋଟେ କଥା ହେଉଛି ଯୋଉ ଯୁବତୀମାନେ ଆସିଲେ ସେମାନେ ଓଡ଼ିଶାର ନୁହଁ, ସେମାନେ କୋଲକାତାର ଝିଅ ବୋଲି ଯାହା ଜଣାପଡୁଛି। ଏବଂ କିଛି ଯୋଉ ରହିଛନ୍ତି ଦଲାଲ ମାନେ ରହିଛନ୍ତି ସେମାନେ କୋଲକାତାରୁ ଆଣିକି କଟକରେ ଏବଂ ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥାନକୁ ପଠେଇଥାନ୍ତି ଏବଂ ଏଭଳି ବ୍ୟବସାୟ କାର୍ଯ୍ୟ ଲଗାଇଥାନ୍ତି। କିନ୍ତୁ ବଡ କଥା ହେଉଛି ଯୋଉ ମାଷ୍ଟର ରହିଛନ୍ତି ଯେ କୁହାଯାଉଛି କିଙ୍ଗ ପିନ୍, ସିଏ ଏବେ ଫେରାର ରହିଛନ୍ତି ଏବଂ କେବଳ 2 ଗ୍ରାହକ ଅଟକ ରଖାଯାଇଛି ଏବଂ ସେ ଓୟୋ ହୋଟେଲ ମଧ୍ୟ ସିଲ୍ କରାଯିବ ବୋଲି ପୋଲିସ ପାଖରୁ ସୂଚନା ମିଳିଛି। ଯେହେତୁ ଓୟୋ ହୋଟେଲରେ ଇଲିଗାଲ ଭାବରେ ସେକ୍ସ ରାକେଟ୍ କାମ କାର୍ଯ୍ୟକାରୀ ଚାଲିଥିଲା, ସେଥିପାଇଁ ପୋଲିସ ମଧ୍ୟ ରେଡ୍ ଜାରି ରଖିଛି ଏବଂ ନିଶ୍ଚିତ ଭାବରେ ସେ ହୋଟେଲର କର୍ମଚାରୀମାନଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। ନିଶ୍ଚିତ ଭାବରେ ସେ ଓୟୋ ହୋଟେଲକୁ ସିଲ୍ କରିବା ସହିତ ତାଙ୍କ ମ୍ୟାନେଜରକୁ ମଧ୍ୟ ଗିରଫ କରାଯିବାର ସୂଚନା ରହୁଛି। କିନ୍ତୁ ବଡ଼ କଥା ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ବନ୍ଦ କରିନି ପୋଲିସ, କେବଳ 2 ଜଣ ଗ୍ରାହକ ଏବଂ 2 ଜଣ ଯୁବତୀଙ୍କୁ ଅଟକ ରଖିଛି। ଧନ୍ୟବାଦ ବିଶ୍ୱଜିତ। ରତ୍ନ ପ୍ରତିନିଧି ବିଶ୍ୱଜିତ ଦାସ। କଟକରେ ସେକ୍ସ ରାକେଟ୍ ଠାବ, ସିଡିଏ ସେକ୍ଟର 6 ମର୍କତନଗର ଥାନା ନିକଟରୁ ଏହି ରାକେଟ୍କୁ ଠାବ କରାଯାଇଛି। ଏକ ହୋଟେଲରେ ଚାଲିଥିଲା ଦେହ ବ୍ୟବସାୟ। ଖବର ପାଇ ପୋଲିସ ରେଡ୍ କରିଥିଲା। ଚଢ଼ାଉ ପରେ ଯୁବତୀ ଓ ଗ୍ରାହକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଥିବା ସୂଚନା ମିଳିଛି।